ଟ୍ୱିଟ୍ରେ ଧର୍ମେନ୍ଦ୍ରଙ୍କୁ ପ୍ରଣବଙ୍କ ଟାର୍ଗେଟ୍ ପ୍ରସଙ୍ଗ ଜବାବ ରଖିଲେ ଲେଖାଶ୍ରୀ। କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଚାରି କାନ୍ଥରେ ବାନ୍ଧି ଦୁଷ୍କର୍ମ ହତ୍ୟା ତସ୍କର ଚାଲିଛି, ବିଜେପି ଭଳି ମହିଳାଙ୍କୁ କ୍ଷମତା ରଖନ୍ତୁ, ମହିଳା ସଶକ୍ତିକରଣ କଥା କହିବେ। 7 ବର୍ଷର ନାବାଳିକାକୁ ଅପହରଣ ଉଦ୍ୟମ, 2 ଘଣ୍ଟା ପରେ ସଂଜ୍ଞାହୀନ ଅବସ୍ଥାରେ ଝିଅ ଉଦ୍ଧାର, ଯାଜପୁର ମୁକୁନ୍ଦପୁର ଗାଁରେ ଉତ୍ତେଜନା, ଅପହରଣକାରୀଙ୍କୁ କାବୁ କରି ପୋଲିସ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱରରେ ଅର୍ଗସ ପ୍ରତିନିଧିଙ୍କୁ ମାଡ଼ ମାମଲା, ଏଯାଏ ବି ଆକ୍ସନ ମୋଡରେ ଆସୁନି ପୋଲିସ, ଭାଇରାଲ ଅଡିଓରେ କିରାଣୀ ମାନିଲେ ମାଡ଼ କଥା ସତ, ଡ୍ୟୁଟି ଦିନ ଚାଲିଥିଲା ମଦ ମାଂସର ଆସର। କୁନି ଝିଅ ପରୀର ନ୍ୟାୟକୁ ନେଇ ସନ୍ଦେହ, ପ୍ରମାଣ ଅଭାବରୁ ଖସି ଯାଇପାରେ ଦୋଷୀ, ଜଷ୍ଟିସ ନାଁରେ ବାପା ମାଆଙ୍କୁ ପୋଲିସର ପ୍ରତାରଣା, ଟିମ୍ ବୋଥ୍ରାଙ୍କ ଦୁର୍ବଳ ପ୍ରମାଣକୁ ନେଇ ପ୍ରଶ୍ନ। ଆଜିଠୁ ଖୋଲିବ ଭଦ୍ରକ ପ୍ରସିଦ୍ଧ ଆଖଣ୍ଡଳମଣିଙ୍କ ମନ୍ଦିର, କରୋନା ପାଇଁ ଦୀର୍ଘ 9 ମାସ ହେଲା ଭକ୍ତଙ୍କ ପାଇଁ ବନ୍ଦ ଥିଲା ବାବାଙ୍କ ଦ୍ୱାର, ପ୍ରଥମ 2 ଦିନ ସେବାୟତ ପରିବାରଙ୍କୁ ଦର୍ଶନ ଅନୁମତି। ଟିକାକରଣ ପୂର୍ବରୁ ଟିକା ବିତରଣର ଡ୍ରାଏ ରନ୍, ପଞ୍ଜାବ ଆସାମ ଆନ୍ଧ୍ରପ୍ରଦେଶ ଗୁଜରାଟରେ ହେବ ଡ୍ରାଏ ରନ୍, ଡିସେମ୍ବର 28 ଓ 29 2 ଦିନ ଚାଲିବ ଅଭ୍ୟାସ। ଏବଂ ଆହୁରି ଥରାଇବ ଶୀତ, 2 ରୁ 3 ଡିଗ୍ରୀ କମିବ ପାରଦ, 3 ଦିନ ଯାଏ କୁହୁଡ଼ି ପାଇଁ ଆଲର୍ଟ, 10 ଡିଗ୍ରୀ ତଳେ 11 ଜିଲ୍ଲା ସବୁଠୁ ଥଣ୍ଡା ଫୁଲବାଣୀ।